शुभ सकाळ साଙ୍ଗମାନେ ଚାଲ ଟିକେ ବ୍ଲଗ୍ସ କରିବା ଭିଡ଼ିଓ ଟିକେ ଖୁସି ଖୋଜିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜି ହେଲା ଶନିବାର। ଆଜି ତ ପୁରା ସକାଳୁ ସବୁ ମୁଁ କାମ ପୁରା ଛାଡ଼ି ଦେଇଛି, ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ସବୁ ଟିଫିନ୍ ବି କରିଦେଇଛି। ମାନେ ସକାଳୁ ସକାଳୁ ଏବେ 2-3 ଦିନ ହେଲା ମାନେ ଏତେ ଜୋର ଗରମ ହେଉଛି। ମାନେ ଦ୍ୱିପହରେ ଆପଣ ଦେଖୁଥିବେ କିଛି ମୋର ଭିଡ଼ିଓ ଆସିଲାନି ଦ୍ୱିପହରେ, ମାନେ ଗରମ ତ ହେଉଛି, ମାନେ ଭିଡ଼ିଓ କ'ଣ କରିବି ମୁଁ, ମାନେ ଗରମ ପୁରା ଜୋରଜାର, ପୁରା ଅଲଗା ରେଟ୍ରେ ଗରମ ହୁଏ, ଟପ୍ ଟପ୍ ଝାଳ ବହୁଥିବ, ଭିଡ଼ିଓ କେମିତି ହେବ, ଭିଡ଼ିଓ ତ ହେଇପାରିବନି। ଯାହା ଭିଡ଼ିଓ ମୋର ସକାଳ ଟିକେ ଭିଡ଼ିଓ ଯାହା ହୁଏ କିଛି ଇଏ ହେଉଛି, ଦ୍ୱିପହର ଟୋଟାଲ୍ ତ କିଛି ଭିଡ଼ିଓ ଜମା କିଛି ଭିଡ଼ିଓ ନା। ଏବେ ଟିକେ ମୁଁ ଖାଲି ଠିଆ ହେଇଛି, ଖାଲି ଝାଳ ବାହାରିଲାଣି, କ'ଣ କରିବ, ଗରମ ତ ଏମିତି ହେବ। ହଉ ଠିକ୍ ଅଛି, ଚାଲ ଦେଖିବା ଜିନିଷ ସବୁ କ'ଣ ହେଉଛି, ସବୁ ସେୟାର କରିବି। ସାଙ୍ଗମାନେ ମାର୍କେଟ ଯାଇଥିଲି, ମାର୍କେଟରେ ମାନେ 2-3 ଜାଗାରେ ଖାଲି ମାନେ ଗୋଟେ ଅଲଗା ସାଉଣ୍ଡ ଶୁଭିଲା ଗାଡ଼ିର। ମାନେ ମୋତେ ଲାଗିଲା ଗାଡ଼ି ଖରାରେ ବୁଲୁଛି ନା, ଏତେ ପେଟ ଗ୍ୟାସ୍ ହେଇଯାଇଛି ବୋଧେ, ଆଉ ଗାଡ଼ିର ପେଟ ଗ୍ୟାସ୍ ହେଇଯାଇଛି। କ'ଣ କରିବା, ଗାଡ଼ିଟା ଫୁଟେଇକି ଟିକେ କଥା ହେଉଛି। ସାଙ୍ଗମାନେ ମାନେ ଗାଡ଼ି କଥା କହୁଥିଲି, ସିଏ ବି ଗୋଟେ ମାନେ ଗୋଟେ ମେସିନ୍, ଆମ ବଡ଼ି ଯେମିତି ମାନେ ମେସିନ୍, ସିଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ମେସିନ୍। ତାକୁ ଯଦି ଠିକ୍ ଟାଇମ୍ରେ ରିପେୟାର ନ କରିବା, କିଛି କରିବା, ସେ ତ ପ୍ରୋବ୍ଲେମ୍ ଦେଖେଇବ ନା। ମୁଁ ଗ୍ୟାସ୍ ହେବା କଥା ନୁହଁ, ମଜାକ ଏମିତି କହିଦେଲି ପେଟ ଗ୍ୟାସ୍ ହେଇଛି ବୋଲି। କିଛି ଗୋଟେ ପ୍ରୋବ୍ଲେମ୍ ତ ହେଇଛି ଗାଡ଼ିର, ସେଥିପାଇଁ ମାନେ ସାଇଲେନ୍ସର ପଟୁ ଫଟ୍ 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 ଏମିତି ସାଉଣ୍ଡ ବାହାରୁଛି। ଯାଇଥିଲି ଯେଉଁ ଗ୍ୟାରେଜ୍ ପାଇଁ ଯାଇଥିଲି, ସେ ଗ୍ୟାରେଜ୍ଟା ଖୋଲା ହେଇନି। ସବୁ ଗ୍ୟାରେଜ୍ରେ ତ ମାନେ ଦେଖି ହେବନି, ଗରମ ପ୍ରବଳ ହେଉଛି, ସବୁ ଗ୍ୟାରେଜ୍ରେ ତ ଦେଖି ହେବନି। ମୁଁ ଯେଉଁଠି ସବୁଦିନ ଦେଖାଉଛି ଗ୍ୟାରେଜ୍ରେ, ସେଇ ଗ୍ୟାରେଜ୍ଟା ବନ୍ଦ ଥିଲା ଆଜି। ସନ୍ଧ୍ୟା ଟାଇମ୍ରେ ସେ ତ ଖୋଲିବ, ସନ୍ଧ୍ୟା ଟାଇମ୍ରେ ଖୋଲିଲେ ନେଇ ଟିକେ ଦେଖିଦେବା କ'ଣ ହେଇଛି, ଏମିତି କଥା ଆଉ କ'ଣ। ଗୋଟେ କଥା ବସି ମୁଁ ଭାବୁଥିଲି, ମାନେ ଏବେ ତ ଯେଉଁଭଳିଆ ଖରା ହେଉଛି, ଛାଡ଼, ଯେଉଁମାନେ ବାହାରେ ଲେବର କାମ କରୁଛନ୍ତି, ମାନେ ଖରାରେ ବାଲି ସିମେଣ୍ଟ ବୋହୁଛନ୍ତି, ତାଙ୍କୁ କେତେ ଜୋର ଗରମ ହେଉଥିବ, ଖରା ହେଉଥିବ, ସିଏ ବି ମଣିଷ। ବେଶୀ ନୁହେଁ କୁଆଡ଼ୁ ବାହାରୁ ଆସିଛନ୍ତି, ସିଏ ବି ମଣିଷ ଭାଇ। ମାନେ ତାଙ୍କେ ପରିଶ୍ରମ କଲେ 2 ପଇସା ଇନକମ୍ କରିବେ, ତାଙ୍କ ପରିବାର ଚଳିବ। ଆଉ ଯେଉଁମାନେ ଅଫିସର ମାନେ ଭାଇ, ବାବୁ, ବଡ଼ ବଡ଼ ଲୋକ ଯେଉଁମାନେ, ସେମାନେ ଭାଇ ଦିନ ରାତି ଏସିରେ ରହିଲେ, ତାଙ୍କୁ ବାହାର କିଛି ମାନେ ସେମାନେ ଗାଡ଼ିରେ ଗଲେ ଏସି, ତାଙ୍କ ଘରେ ଏସି, ଯେଉଁଠି ସେ କାମ କରୁଛନ୍ତି ତାଙ୍କ ସେଇ ସବୁ ଜାଗାରେ ସେ ଏସି। ତାଙ୍କୁ ବାହାର ମାନେ ଗରମ କି କିଛି ଜଣାପଡ଼ିବନି। ସେଇଟା ମୁଁ ବସି ଭାବୁଥିଲି, ମାନେ ଏତେ ଖରାରେ ମାନେ ବହୁତ ପରିଶ୍ରମ କରନ୍ତି, ତାଙ୍କେ କେମିତି ଚଳୁଥିବେ, ଭାରି କଷ୍ଟ, ସିଏ ଭାରି କଷ୍ଟ। ମାନେ ଯେଉଁ ମଣିଷ ବର୍ଷାରେ ଓଦା ହେଇ କାମ କରିଦେବ, ଶୀତରେ ଥରି କାମ କରିଦେବ, ଶୀତରେ ମାନେ ଥରି କାମ କରିଦେବ, କିଛି ଅସୁବିଧା ହେବନି। ଏଇ ଖରାଟା, ମୁଁ ଏବେ ଖାଲି ବସିଛି, କିଛି କାମ କରୁନି, ମୋ ଦେହରୁ ପୁରା ଠପ୍ ଠପ୍ ଝାଳ ବାହାରୁଛି। ସେମାନେ ଖରାରେ କେତେ ପରିଶ୍ରମ କରୁଥିବେ, ଟିକେ ଭାବିବା କଥାଟା। କିଛି ତ କରିହେବନି, ମୁଁ ଚାହିଁଲେ କିଛି କରିପାରିବିନି, ମୁଁ ଚାହିଁଲେ କିଛି କରିପାରିବିନି, ମୁଁ ନାହିଁ କିଏ ବି ଚାହିଁଲେ କିଛି କରିପାରିବେନି। ଯେମିତି ମାନେ ସେ ତାଙ୍କର ସେ ତ ତାଙ୍କ କର୍ମ କରିଚାଲିବେ, ପରିଶ୍ରମ କରିବେ, ନହେଲେ ସେମାନେ ଖାଇବେ କ'ଣ। ସମସ୍ତେ ନିଜ ନିଜର କର୍ମ କରିଚାଲିଛନ୍ତି ଆଉ।
टाइम भी है 12:45 है टाइम भोक भी लगुच जा खाईदे कौन टे मतलब खर बेसी किसी काम भी ना मोर आज से बालकन बसती आमती भर टी रूम रे भी अल्प टी गरम हो अल्प गरम भी हो बालकन टी बसवा बसती भोक भी लगा जा खाईदे चलो सांग माने जो भाया खरा हो माने जो खरा टाइम रे जो दीपर टाइम खाइबाटा मैं मन पड़ी आर वर्ष माने मसला मसली तो मुझे खाऊली खाऊली कम खाऊली किंतु खरा जो 3-4 मास गला माने टोटाल पूरा माने मोर दही रे पूरा जाइए दही बैगण दही आलू दही भेंडी दही बुंदी माने दही रे जेती सब आइटम मुझे जानी माने मसला एमती देखिले खाइया को इच्छा हलानी जो भाया खरा होता एबे भी तो माने मसला खाऊनी मोर से नॉर्मल माने अपन समस्त जानते सन्तुला मोर डेली सकाळे भारी दीपहरे आउ रात सन्तुला खरा दिन मान टाइम टारे मसला मसला जो माने कम खाइबा भल देह पे भी भल माने दही दही किसी है कि पोड़ा पोड़ी है टिके माने खाइले टिके शांति लगे भल लगे आ सब मसला मतलब सबुदिन खाऊँ कि खरा दिन टाइमटा टिके माने पखाड़ हो तो टिके माने बड़ी चूरा थी ना भर्ता थी से जो शांति ओ हो ठीक है चलो बहुत कथा कहीदेल भोक लगे मत जा खाइबा घोड़े शोले हाँ पा घोड़े शोली मुझे शीत लगला एत गरम आज कहनी एत खरा सबुदिन आज बेस गरम था नहीं बहुत गरम आज ना हम मुझे शुणी 20 तारीख जाए कौन जोर जोर गरम हम मुझे बेसी पानी पीएनी मुझे किसी ना सुधा मुझे 4 लिटर पानी पी सारे भल पानी पीएनी भल भल मैं खरा दिन पानी पियाटा भल आज तो शोष लगे भोक टोटाल नहीं भात मुझे गोटे थर खाई भात बिल्कुल खाई एत गरम गरम रे खाई खरा दिन कौन कथा कहल जो शोष जो जिन हम से खाଇବା पानी अधिक पीवा भल हेनी लोक तो एमती पानी पीऊना किए एमती जो जिन मैंने पीदेव लस्सी गोटे है तुम पलो बिरियानी है जिन खाईदेव मीठा जिन किसी खाई भी शोष मीठा जिन खाइब शोष लगे अधिक पानी पीब भल हम गरम कि बेसी हो गरम कौन मुख्य कारण कौन कहल माने गरम मुख्य कारण कौन कहल जान मुख्य कारण कौन जान मुख्य गरम कौन हो गरम कौन खरा दिन तो गरम हम नहीं खरा दिन तो अवश्य गरम मानुची देखो आजिकल कौन है कहल बहुत लोग मतलब गाँ गहली लोक अच्छा सब गछ काटिले गछ तो काटुच गछ काटी आने से कौन निज यूज मैंने व्यवहार आने जाने गैस तो पड़ी 1100 टका जो लोकर इनकम कम से कमी रोसे कर ठीक है तुम भी कथा ठीक कथा भी गैस देख हाँ मैंने गछ काटी गैस बढ़ला मानुची गछ काटिले माने जी सब जंगल अच्छी सब काटिक सब सफा करदे जंगल कथा किसी दिन तो ये कथा कहूँ माने जंगल को जाइछु किंतु जंगल तलपटा ऊपर पटू गछ अच्छी से तो तलपट ये माने छाई टे ना कौटी ठिया हो पड़ो जंगल फेर किंतु छाई टे ना खाली बुदा गुड़ाक अंटे अंटे उच्चा कि छाती छाती एटा कौन छाई हम गछ सीना उच्चा थे छाई हम बड़ गछ बिल्कुल ना सब काटिक सफा कर मतलब जंगल काटिक सब कौन किसी लोग ये जो गछ काटी आनुंट आ किसी लोग बड़ जंगल से कौन कर बड़ माने पैसा पत्र अधिका अच्छी काटिक से फैक्ट्री बड़ बड़ मैंने किसी बिजनेस यूज कर कौन तुम जो परिमाण गछ काटुच से परिमाण लगा हाँ गछ लगे भी हाँ कई माने कई लगौना कई लगौना रास्तार गले कौटी छाई देखी ठिया पड़ो गछटे मिलूनी आउ किसी दिन पर एमती परिस्थिति हम गछ तुम देखा मिलनी आम जो आमर जो पीढ़ी जो मैंने आसवे
ସେମାନଙ୍କୁ ଗଛ ତମେ ଦେଖିବାକୁ ପାଇବନି, ଦେଖିପାରିବନି ଗଛ, ମଜା ଲାଗିଲାଣି। ଯୋଉ ପରିମାଣ ଗଛ କଟା ଚାଲିଛି ମାନେ ନିଜ ମଣିଷ ସ୍ୱାର୍ଥ ପାଇଁ ବୋଲି, ହଁ ମୁଁ ମାନିଲି ଗ୍ୟାସ୍ ବଢ଼ିଲା ବୋଲି ତମେ ଜାଣି ଜାଣି କାଟ, ଗୋଟେ ଲିମିଟ୍ ରଖ। କ'ଣ ଲିମିଟ୍ ରଖିବେ ଯେ? କିଛି କିଛି ମାନେ ମାନେ ଏବେ ଏମିତି ଗରମ ହେଉଛି, ଆଉ କିଛି ବର୍ଷ ଯାଉ ଲୋକ ରହି ସହି ହେବେନି, ପୋକ ମାଛି ମଲା ସବୁ ମରିବେ, ସବୁ ମରିବେ। ମାନେ ଏଇ ଯୋଉ ଭଳିଆ ଗରମ ହେଲାଣି କେତେ ଜଣ ସହିବ ମଣିଷ? ଆଜି ମୁଁ ଭାବୁଛି ବୋଧେ 42 କି 43 ଡିଗ୍ରୀ ଥିବ ବୋଧେ ଆଜି। ହଁ ମୁଁ ବି ଦେଖିନି କେତେ ଅଧିକା ଥିବ, ଯାହା ଅଧିକା ଥିବ। ଏତେ ଖରା ହବ ଆଗକୁ, ମାନେ ଏଇ ଯୋଉ ପରିମାଣ ଯେମିତି ଚାଲିଲା ମାନେ ନିଶ୍ଚୟ ହବ। ଆଉ ମାନେ ସମସ୍ତଙ୍କୁ ମାନେ ମୁଁ ଅନୁରୋଧ କରୁଛି, ମାନେ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି ସବୁ ମାନେ ନିଜର ମାନେ ଯୋଉ ସକ୍ଷମ ଅନୁସାରେ ଗୋଟେ ଛୋଟ ଗଛଟି ବି ଲଗେଇବା କଥା। ସେ ଛୋଟ ଗଛ ହେଲେ ବି ସେ ତ ପୁଣି କିଛି ଅଙ୍ଗାରକାମ୍ଳ କରିବା ନା। ଛୋଟ ଗଛରୁ ମାନେ ଯୋଉ ସାନ ସିନା ଦାନତା ମହାନ ଯୋଉ କହୁଛନ୍ତି ଓଡ଼ିଆର କଥା, ସାନ ସିନା ଦାନତା ମହାନ, ଛୋଟ ଗଛରୁ ଲଗା, ତମେ ତାକୁ ପାଣି ଦିଅ। ମୁଁ ବି ମାନେ ମନରେ ଭାବିଛି ମାନେ ଏ ବର୍ଷଠୁ ମୋର ଜନ୍ମଦିନ ଦିନରୁ ପ୍ରତ୍ୟେକ ବର୍ଷ ଗୋଟେ ଗଛ ଲଗେଇବି। ମୋ ଜନ୍ମଦିନଠୁ ଯୋଉଦିନ ମାନେ ମୋ ଜନ୍ମଦିନ ଆସିବ ସେଦିନ ଗଛ ଲଗେଇବି, ଫେର ଆର ବର୍ଷ ଗୋଟେ ଆଉ ଗୋଟେ ଗଛ ଲଗେଇବି। ମାନେ ସେ ଗଛର ବି ଯତ୍ନ ନେବି, ନୁହଁ ଯେ ଆସିକି ଗଛ ଲଗେଇ ଛାଡ଼ିଦେବି। ଗଛ ଲଗା ନିୟମ ସମସ୍ତେ ଗଛ ଲଗେଇ ଦେଉଛନ୍ତି, ମୁଁ ଗଛ ଲଗେଇ ଛାଡ଼ିଦେବି, ନୁହଁ। ଗଛ ଲଗେଇବି, ତାର ବି ତାକୁ ଯତ୍ନ ନେବି। ମୋ ଆଖପାଖରେ ମାନେ ଛୋଟ ଗଛ ହେଲା ବି ଲଗେଇବି, ତାର ଯତ୍ନ ନେବି। ତା ଠିକ୍ ବର୍ଷ ପରେ ବି ଆଉ ଗୋଟେ ଗଛ ଏମିତି ଲଗେଇବି। ସମୟ ଯଦି ଏମିତି ହେଇଯିବେ ଆଉ କିଛିଟା ଗୋଟେ ଆମର ପରିବର୍ତ୍ତନ ହବ। ମୋତେ କିନ୍ତୁ ଖୁସି ଲାଗୁଛି ଏଇ ଗଛ ଲଗାଇବା କଥା। ମୁଁ ଗୋଟେ ଗଛ ଲଗେଇଥିଲି, ଏଇ ବର୍ଷ ସେଥିରେ ଫଳ ଅଛି, ମାନେ ଆମ୍ବ ହେଇଛି। ବଢ଼ିଆ। ଆଉ ତମକୁ କେତେ ଗର୍ବ ଲାଗିଲା? ମୁଁ ଲଗେଇଥିଲି ଆଉ ନିଜେ ଲଗେଇ ତାକୁ ପାଣି ଦେଇ ତାକୁ ଘେରବନ୍ଦୀ କରିକି ଗାଈ ଫାଇ ଖାଉଥିଲା ନା, ଲଗେଇ ଇଏ କରିଦେଲି। କେତେ 6 ବର୍ଷ 7 ବର୍ଷ ତଳ କଥା କହୁଛି, 7 ବର୍ଷ ତଳେ ଲଗେଇଥିଲି। ଏଇ ବର୍ଷ ଫଳ ଆସିଛି। ଦେଖିଲ, ତମକୁ ଏବେ ଆଜି ଗର୍ବ ଲାଗୁଛି ନା ନାଇଁ? ନିଶ୍ଚିତ। ମୁଁ ଗୋଟେ ଗଛ ଲଗେଇଛି ବୋଲି ଗୋଟେ ନିଜକୁ ଯାହା ହେଲେ ଗର୍ବ ଲାଗୁଛି। ତାପରେ ଆଉ ଗୋଟେ କଥା ଅଛି, କ'ଣ କହିଲ, ଗୋଟେ ଛୋଟ ଛୁଆକୁ ପାଳିଆ ଯା ଗୋଟେ ଗଛକୁ ପାଳିଆ ଆସେ। ଛୋଟ ଛୁଆ ଯେମିତି ନ ନେଲେ ସେ ତ ହବନି ନା, ଛୋଟ ଛୁଆ ତମେ କେମିତି ତାର ଯତ୍ନ, ତାଙ୍କ ରୋଗ ବରା କିଛି ଲାଗୁ ମେଡ଼ିସିନ ପତ୍ର କିଛି ଦେଉଛ, କିଛି ବି ହେଲେ ଯେମିତି ଯତ୍ନ ନେଉଛ, ଗଛର ସେମିତି ଗୋଟେ ଯତ୍ନ ନେବ। ଆମେ ତାକୁ କିଛି ଦେବା, ସିଏ ଆମକୁ କିଛି ଦେବ। ଆକ୍ଚୁଆଲି ଗଛ ଛାଇ ଥଣ୍ଡା କେଉଁଠି ମାନେ ଛାତ ଘର ଭିତରେ ବି ମିଳୁନି ନା। ଗଛ ଛାଇରେ ଯେଉଁ ଥଣ୍ଡାଟା ଲାଗୁଛି, ହଁ, ସେ ଯୋଉ ଶାନ୍ତି, ମାନେ ତମେ ଗୋଟେ ନର୍ମାଲ ଗୋଟେ ବାଟ ଯାଉଛି, ଚାଲି ଚାଲି ଯାଉଛି, ଦେଖିଲା ବହୁତ ଖରା ଅଛି ହେଲା, ସେଇ ଖରା ଦ୍ୱିପହର ଖରା ହେଇଛି, ଦେଖିଲା ଗୋଟେ ବଡ଼ ଗୋଟେ ଗଛ ଅଛି, ତା ମୂଳରେ ତାର କିଛି ଗୋଟେ ପାରିଦେଲା, ଗାମୁଛା କି ପାରିଦେଲା, ଆରାମସେ ଶୋଇପଡ଼ିଲା। ନ ଖାଇଲେ ବି ଚଳିବ। ତାକୁ ସେଇ ଯୋଉ ଥକାଟା ତାର ଯୋଉ ମାନେ ପଳେଇବ ନା, ଥକା ତାକୁ ଟିକେ ମାନେ ଶାନ୍ତି ଲାଗିବ, ଯାହା ଗୋଟେ ବଡ଼ ଗୋଟେ ଗଛ ହେଲା ମୋତେ ଥକା ନେଇପାରିଲି। କିନ୍ତୁ ଆଉ କିଛି ଦିନ ପରେ ମୋତେ ଲାଗୁନି ଆଉ ଏଇଟା ରହିବ ବୋଲି କିଛି। ଆଉ ଯେଉଁ ଭଳିଆ ମାନେ ଯେଉଁ ପରିମାଣରେ ଗଛ କଟା ଚାଲିଛି ଆଜିକାଲି ମାନେ ଦୁନିଆରେ, ଆଉ ମୋତେ କହିଲା କିଛି ବର୍ଷ ପରେ ଯାହା ଲାଗୁଛି ଆଡ଼ୁ ମାନେ 3 ଗୁଣା ହବ ଗଛ କଟା ହେଉଛି। ଗଭର୍ଣ୍ଣମେଣ୍ଟ ବି ଗଛ ଲଗାଉଛି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରି ଗଛ ଲଗାଉଛି। ଗଛ ଲଗେଇ ଦେଉଛନ୍ତି ଲୋକ ଯାଇକି, ଯତ୍ନ ନାହିଁ, ଲୋକ ଲଗେଇ ଦେଉଛନ୍ତି, ଯତ୍ନ ନେଉନାହାନ୍ତି। ସେ ପବନ ଆସିଲା, ମେଘ ଆସିଲା, ସେ ଯେଉଁ ଅଟେଇ ଫଟେଇ ରଖୁଛନ୍ତି, ସେ ସବୁ ଗଡ଼ି ଯାଉଛି, ସେ ଗଛ ଭାଙ୍ଗି ଯାଉଛି, ନହେଲେ ଗାଈ ଖାଇଦେଉଛନ୍ତି, ବାସ୍ ଗଲା। କିନ୍ତୁ ପ୍ରତ୍ୟେକ ବର୍ଷ ଗଛ ଲାଗୁଛି, କିନ୍ତୁ ସେ ଗଛ ଆମର ଗଛ ଲଗାଉଛୁ ବୋଲି ଏଡ଼େ ହେଉନି। ସେ ଗଛ ବଡ଼ ହେଲା ଯାଏଁ ଯାଉନି। ଯତ୍ନ ନେଲେ ସିନା ତାକୁ ଦେଖିଲେ କଲେ ହବ, କିଏ ଦେଖୁଛି? ନାଇଁ, ଆମ ଗାଁରେ ମାନେ ରୋଡ଼ ସାଇଡ଼ରେ, ମୋ ଗାଁ ଆସିଲା ବେଳକୁ ମେନ୍ ମାନେ ଯେଉଁ NH ଠୁ ରୋଡ଼ ପଡ଼ିଛି ଆସିବା ଗାଁ ଆସିବା ପାଇଁ, ସେ 2 ପଖା ପୁରା ଗଛ ଲାଗିଛି ଆମ ଗାଁରେ। ରୋଡ଼ ସାଇଡ଼ ପରେ 2 ପଖା ରୋଡ଼ରେ ପୁରା ଗଛ। ସେ ରାସ୍ତାରେ ଯିବାକୁ କେତେ ବଢ଼ିଆ ଲାଗେ। ଆଉ ଶାନ୍ତି ଲାଗିବନି? ବଢ଼ିଆ ଲାଗେ। ଖରାଦିନେ ବି ଅବଶ୍ୟ ତଳୁ ବିଲ ଅଛି, କିନ୍ତୁ ଗଛ ସାଇଡ଼ା ଟିକେ ଟିକେ ମାନେ ରୋଡ଼ ଉପରେ ହାଲକା ଟିକେ ପଡ଼ୁଛି। ସେଇଟା ପଡ଼ିବା କଥା, ସେଇଟା ତ ରହିଲେ ସେଇଟା ଭଲ। ଗଛ ଛାଇ ରୋଡ଼ରେ ଥିବ ବୋଲେ ରୋଡ଼ରେ ଯିବା ଆସିବା କରିବାକୁ ଭାରି ଖୁସି ଲାଗିବ। ସେଥିପାଇଁ ମାନେ ସାଙ୍ଗମାନଙ୍କୁ ମାନେ ମୁଁ ସମସ୍ତଙ୍କୁ ହାତ ଯଦି ଅନୁରୋଧ କରୁଛି, ମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆଉ ଜୀବନ ବଞ୍ଚାନ୍ତୁ, ଏତିକି ମୋର ଅନୁରୋଧ। ମୁଁ ବି ନିଜେ ଗଛ ଲଗେଇବି, ନୁହଁ ଯେ ମୁଁ କହିଦେଉଛି ଏମିତି ଆଉ ସମସ୍ତେ ଲଗାଅ, ମୁଁ ନିଜେ ନିଜେ କଲେ ନା ସମସ୍ତେ କହିଲେ କ'ଣ ହବ? କହିବ ହଁ ଆସି ବହୁତ ଲୋକ ଆସି ଭାଷଣ ଦେଇବାକୁ ଯାଉଛନ୍ତି, ଆଉ ଇଏ ବି ଭାଷଣ ଦେଇଦେଲା, ନିଶ୍ଚୟ କହିବନି। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ମାନେ ଗୋଟେ ଗୋଟେ ଗଛ ବେଶୀ ଲଗାଇବା ଦରକାର ନାହିଁ, ଗୋଟେ ଗୋଟେ ଗଛ ଲଗାନ୍ତୁ, ଛୋଟ ଗଛ ଲଗାନ୍ତୁ, ଆମେ ଲଗାଇବୁ, ଆପଣମାନେ ବି ଲଗାନ୍ତୁ। ସେଠି ମୋର ସମସ୍ତଙ୍କୁ ହାତ ଯୋଡ଼ି ମୋର ଅନୁରୋଧ। ମୁଁ ବି ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗାନ୍ତୁ, ଦେଖିବେ କେତେ ଖୁସି ଲାଗୁଛି ସେ ଗଛ ଲଗାଇଲେ।
सांग मैंने जदि आज भिडियो आपको टिके भी भल लगी लाइक शेयर सब्सक्राइब कर दियो सब दिन तो मुझे कहूँ समस्त वीडियो देखुं कहीं सब्सक्राइब करना ये दुख लगुच हाँ ठीक अच्छे आज ये रही काली गोटे नुआ वीडियो नहीं आसवि से मत विदाय दिंतु रही गुड नाइट जय जगन्नाथ।